Hi friends, welcome to the most awaited talk show Glamour Lane and it's me Samir. Well, aji mo sahita kiye achanti apan mane janipa nisse excited thibe. Tanka bisare mu eti kahibi. She is a fashionista, she is a popular tele actress and a small town girl who dared to dream and pursue that dream, conquer that dream. She is lovely Hitesha. Hi Hitesha. Hi. Red. Red, match. Black. Red and black combination. Kali blue ta change kar dale. Ha, eta dikhe khali change kar daga tha. By the way, you look pretty. Thank you. Ane tomara jo journey re jo tame mane kon jo tomara grooming ta dhire dhire hela. Ebe dekha hochu now you look stunning. Thank you so much. Mu nije ko groom kara pai bahut try karchi. काहीके ना मु बहुत पतला थिली एंड ग्लैमर बोली किछि भी नथिला मो भितरे निजे निजे ट्राई करि करि हे जाय छे एक्सपेरिमेंट एबे ग्लैमर आसी गलानी बोली तुमको माने पुओ माने अधिक कहउछन ना झियो माने अधिक कहउछन तमे बेसी कहउछ मु तो तमरो सबले प्रशंसा कर हां एक्चुअली सेति पाई मु तम नडर कमेंट करली तमे सबटा बेसी तारीफ कर थैंक यू सो मच फॉर दैट लवली अ कोन चल छी एबे फिलहाल किछि भी चली अच्छा हितेशा गोटे कथ कह बहुत झील आक्टिंग रे आसिया चाहती हिरोइन हवा चाहती एक्ट्रेस हवा चाहती तो तुम पाखे कौन थी जोटा कि तुमको लगे कि समथिंग स्पेशल जोटा कि तुम ये प्रोफेशन में आसला और हठात किना क्लिक भी कल आ बहुत कम टाइम फर्स्ट ऑफ़ ऑल मत बहुत जन सजेस्ट कर तू स्मार्ट अच्छु हाइट भल अच्छे जो टाइम रे मैं एक्टर नथि एक्टर बिना हील रे भी तो हां बिना हील रे हाइट भल अछि लुकिंग रे भी बहुत भल अछि सो मतलब तले बहुत सजेशन मिलि थला इवन मु ट्राई करिया पे चाहू थी बट मु जान नथली कि कोन होबो काईना मोठू भी सुंदर छ सतले थिले एंड कंपटीशन भी बहुत हाई थिले एमती भी न हो कि कंपटीशन नाही कंपटीशन केबे भी माने सिमिलर नथा हां तो जितेबले दुर्गा पाई मु जाईथिली ओनली बिकॉज ऑफ मो बिहेवियर एंड मो डिसिप्लिन पाई ही मु सिलेक्ट हेथिली देन यू आर डिसिप्लिन हां काई ना एनसीसी कैडेट सो एनसीसी वाला से फील त थिला आई कैन वेट मु इवन ऑडिशन टाइम रे जाई कि मते पाखा पाखी 3-4 आवर वेट करया पे पड़त एंड मु कांस्टेंटली चुपचाप ही बसी के वेट करची ना किछि कंप्लेन ना नथिंग तो ए सब बिहेवियर से मैंने ऑब्जर्व करथिले अच्छा हिते सा तमर इंप्रेशन कोन अबाउट आवर हॉलीवुड अबाउट आवर ओडिया टीवी वर्ल्ड व्हाट इज योर इंप्रेशन एबे फिलहाल कह गले एबे मो लाइफ रे जो फेज ता चली छी सेतिरे त मो बहुत कथा एबे जानू छी सतले जस्ट पढू थिली मते ऑफर आसीला दुर्गा रे मो कली एंड बहुत जल्दी मते पॉपुलैरिटी में मिल गला आई मीन रास्ता ते लोग गले लोग माने मते रिकॉग्नाइज करले स्तुति हिसाब रे हां सिलेट लोग रेगुलर देखन बहुत एंड टीआरपी भी हमर बहुत भलो थिला हाईएस्ट आमे रखी ते 12 पॉइंट समथिंग हमर टीआरपी हिते ता वाओ तो एत सब सब अचानक हो गला तो आमको बहुत मत लिटरली मत बहुत भल लगुला मो बापा माँ प्राउड फील कर बट जो सीरीयलटा वाइंड अफ है एंड एबे मु जो 24 आवर कम करी सडनली बसीगली पेन कथा like that but confirm kichhi nahi na that's a come on I am okay. free you are free ha okay free so, word acha to tumko e line me asla pare tumhe kebe tumko lage je ki tumko kono si jinsar bhi torture karai chi because ki tumhe e world ro nuha tumhe goda outside ro ascho and tum smile lagu chi ha hei chi yes hei chi jetale nuha thili bahut take daba pai phutla मो एटलिस्ट 5-6 टेक गोटे सीन पाई गोटे लाइन पाई मतलब 5-6 टेक नवा पाई पड़ता से सीनियर आर्टिस्ट माने भी थिले तो से माने बहुत फेस रु जना पड़े इरिटेड हाँ इरिटेड हो जाती कंप्लेक्शन को नहीं कि भी मु बहुत ताना सुनी छी कंप्लेक्शन को नहीं कि यस माने यू आर डार्क यस यस मो कंप्लेक्शन टिके कम अछि बोले मु टिके सुने कि ना लाइटिंग मते सेति की दरकार पड़े ओबियसली मो कंप्लेक्शन कम तो फील हुए
ବହୁତ ମୁଁ ଇଭେନ୍ ରୁମ୍କୁ ଆସି କାନ୍ଦେବି, କାହାକୁ କିଛି କୁହେନି। କେତେ ଜଣ ଅଛନ୍ତି ସେଟ୍ରେ ହିଁ ମୋ ଚେହେରା ଦେଖି ବୁଝିଯାଆନ୍ତି, ଏବଂ ସିନିୟର ମାନେ ମୋତେ ବୁଝାନ୍ତି, ମାନେ ଟେକ୍ନିସିଆନ୍ ଯେଉଁମାନେ ବହୁତ ଭଲ ପୋଜିସନ୍ରେ ଯେଉଁମାନେ ବଡ଼ ଅଛନ୍ତି ସେମାନେ ବୁଝାନ୍ତି କି ମାରେ ସବୁ ମାଇନସ୍ କର ଆଣ୍ଡ କାମ ଉପରେ ଫୋକସ୍ କର, ଦେଲେ ସକ୍ସେସ୍ ମିଳିବ। ବାସ୍ ତାଙ୍କ କଥା ଶୁଣେ, ସ୍ମାଇଲ୍ କରେ, ଘରେ ଆସେ କାନ୍ଦେ ଟିକେ, ମୋ ବାବା ମମିଙ୍କୁ ବି କୁହେ, ବଟ୍ ତାପରେ ଫେସ୍ ତ କରିବା ପାଇଁ ପଡ଼େ। ତୁମକୁ କେବେ ହିତେଶା ରିଗ୍ରେଟ୍ ହେଇଛି କି ତୁମ କମ୍ପ୍ଲେକ୍ସନ୍କୁ ନେଇକି, ତୁମ କଲର୍କୁ ନେଇକି, ଯେତେବେଳେ ଲୋକ ତୁମ ମୁହଁ ଉପରେ କିଛି କୁହନ୍ତି ଆଉ ତୁମ ପଛରେ କୁହନ୍ତି, ମାନେ ସେ ଜିନିଷଟା ତୁମେ କେମିତି ଫେସ୍ କଲ? ବିକଜ୍ କି ଆମ ୱାର୍ଲଡ଼ରେ ଏବେ ବି ଏଇ ଜିନିଷଟା ହେଉଛି, ଇଟ୍ସ ଭେରି ଫନି ଆଣ୍ଡ ଇଟ୍ସ ଭେରି ଅନଫର୍ଚୁନେଟ୍। ଯେତେବେଳେ ମୋତେ ଏଇ କଥା ସବୁ ଶୁଣିବା ପାଇଁ ପଡ଼େ ସେତେବେଳେ ମୋତେ ବହୁତ ଖରାପ ଲାଗେ, ବହୁତ ଖରାପ ଲାଗେ, ମାନେ କମେଣ୍ଟ ତୁ ତ କାଳିଟା, ଆଉ ତତେ ଟିକେ ଅଧିକା ଲାଇଟିଂ ଦରକାର, ହଁ ୱେଟ୍ କରିବା ପାଇଁ ପଡ଼ିବ, ଇଟ୍ସ ଓକେ। ଇଭେନ୍ ସେମାନେ ମଜାକରେ ବି ମୋ କୋଆର୍ଟିଷ୍ଟ ମାନେ ବି କହିଦିଅନ୍ତି କାଳି ବୋଲି, ମୁଁ କିଛି ବି କୁହେନି, ମୁଁ ତାଙ୍କ ମାଇନସ୍ ପଏଣ୍ଟଟା କୁହେଲେ ମୁଁ ଟିକେ ଆରେ ତୁ ବହୁତ ଫନି ଅଛୁ, ତତେ ତ ଚୁଟି ଛିଡ଼ା ହେଇଛି, ବଟ୍ ଯାହା ବି ହଉ କମ୍ପ୍ଲେକ୍ସନ୍ଟା ତ ମୁଁ ଚେଞ୍ଜ କରିପାରିବିନି, ସେମାନେ ହେୟାର୍ କଟ୍ କରିକି ହେୟାର ଷ୍ଟାଇଲ୍ ଚେଞ୍ଜ କରିଦେବେ, ବଟ୍ ମୁଁ ମୋ କମ୍ପ୍ଲେକ୍ସନ୍କୁ ଚେଞ୍ଜ କରିପାରିବିନି। ତ ମୋତେ କାଳି ବାଳି ଭଲ ଲାଗେନି। ଧୀରେ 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 ସେଟାକୁ ଆକ୍ସେପ୍ଟ କଲି, ଯେତେବେଳେ ମୁଁ ନିଜ ମିରର୍ରେ ମୁଁ ନିଜକୁ ଦେଖେ, ମୁଁ କହିଲି ନାଇଁ ମୋ କଲର୍ ତ ବହୁତ ଭଲ ଅଛି, ମୁଁ ଅଫକୋର୍ସ ଚକୋଲେଟି କଲର୍ ମୁହଁର, ତ ମୋତେ ବହୁତ ଭଲ ଲାଗେ ଆଣ୍ଡ ମୋ ହାଇଟ୍ ମୋ ଫିଗର୍ ମୋତେ ଭଲ ଲାଗେ। ଅଛନ୍ତି ଆକ୍ଟ୍ରେସେସ୍ ଆମ ବଲିଉଡ଼ରେ ହୁଅନ୍ତୁ, ଆମ ଆମ ଇଣ୍ଡଷ୍ଟ୍ରି ବହୁତ ଜଣ ଅଛନ୍ତି, ବଲିଉଡ଼ରେ ହୁଅନ୍ତୁ, ନନ୍ଦିତା ଦାସ ହୁଅନ୍ତୁ, ବହୁତ ଜଣ ଅଛନ୍ତି ଯେଉଁମାନଙ୍କର କମ୍ପ୍ଲେକ୍ସନ୍ ଟିକେ ଡାର୍କ, ବଟ୍ ଦେ ଆର୍ ଟ୍ୟାଲେଣ୍ଟେଡ୍ ଆଣ୍ଡ ୱି ଆକ୍ସେପ୍ଟ ଦ୍ୟାଟ୍ ଟ୍ୟାଲେଣ୍ଟ ନଟ୍ ଦେ କଲର୍। ଷ୍ଟାର୍ଟିଂରେ ମୋତେ ଏଇସବୁ ଶୁଣିବା ପାଇଁ ପଡ଼ୁଥିଲା, ଯେତେବେଳେ ଅଲମୋଷ୍ଟ 6 ମନ୍ଥ 8 ମନ୍ଥ ହେଲା, ତାପରେ ମୁଁ ଅନ୍ୟ ଆର୍ଟିଷ୍ଟମାନଙ୍କ ସହିତ ମିଶିଲି, ଯେମିତିକି ଆମର ଯେତିକି ହିରୋଇନ୍ ଅଛୁ, ଆମେ ପ୍ରୋଟାଗନିଷ୍ଟ ଯେତିକି ଅଛୁ, ସମସ୍ତେ ପ୍ରୋମୋ ଟାଇମ୍ରେ ଗେଟ୍ ଟୁଗେଦର ଗୋଟେ ଟାଇପ୍ର ହୁଏ, କାହିଁକିନା ବାଇଟ୍ସ ଦେବା ପାଇଁ ଥାଏ, କୌଣସି ସ୍ୱାଧୀନତା ଦିବସ ହେଉ ୟା ଫିର୍ ଗଣେଶ ପୂଜା ହେଉ, ଏସବୁ ପାଇଁ ବାଇଟ୍ସ ଦେବା ପାଇଁ ହେଲେ ପ୍ରୋଟାଗନିଷ୍ଟ ଆମେ ସବୁ ମିଶୁ। ସେଇ ଟାଇମ୍ରେ ସେମାନଙ୍କଠୁ ମୁଁ ଶୁଣେ କି ତାଙ୍କୁ ମୋ କାନ୍ଦଟା ରିଏଲ୍ ଲାଗେ, ତାଙ୍କୁ ମୋ ଆକ୍ଟିଂଟା ରିଏଲ୍ ଲାଗେ, ସେମାନେ ଭାବନ୍ତି କି ମୁଁ ରିଏଲ୍ କାନ୍ଦୁଥିବେ ୟା ଫିର୍ ମୁଁ କିଛି ଗୋଟେ ସେମିତି ରିଏଲ୍ ଟାଇପ୍ର ପଡ଼ିଯାଏ, ସେଇଟା ତାଙ୍କୁ ଲାଗେ ରିଏଲ୍। ଯେତେବେଳେ ଗୋଟେ ଆର୍ଟିଷ୍ଟ ଆଉଟ୍ ଆର୍ଟିଷ୍ଟକୁ ତାରିଫ କରେ, ସେତେବେଳେ ମୁଁ ବୁଝିପାରିଲି କି ମୁଁ ଯେଉଁଟା କରୁଥିଲି ସେଇଟା ଠିକ୍ କରୁଥିଲି, କଥାକୁ ଇଗ୍ନୋର, କାମ ଉପରେ ଫୋକସ୍। ଆଚ୍ଛା, ଫାଇନାନ୍ସିଆଲି ତୁମକୁ କେବେ, ମାନେ ଯେତେବେଳେ ମୁଁ ଷ୍ଟାର୍ଟିଂରେ ଆସିଲ, ଯେତେବେଳେ ତୁମେ ଜାଣିନଥିଲ କି ରେମୁନେସନ୍ ବିଷୟରେ, ସେତେବେଳେ ଫାଇନାନ୍ସିଆଲି ତୁମକୁ କିଛି ଇଗ୍ନୋର ବା ସେମିତି କିଛି ହ୍ୟୁମିଲିଏଟ୍ କରାହେଇଛି? ବହୁତ କମ୍ ସାଲେରୀରେ ମୁଁ ଷ୍ଟାର୍ଟ କରିଥିଲି, ଯେତେବେଳେ ଆସିଥିଲି ସେତେବେଳକୁ ମୁଁ ଜାଣିନଥିଲି ଏଜ୍ ଏ ହିରୋଇନ୍ ମୋତେ କେତେ ପେ ମିଳିବ, ଆଣ୍ଡ ମୁଁ 24 ଆୱାର୍ସ କାମ କରୁଛି, ମୋତେ କେମିତି କରିବା ପାଇଁ ପଡ଼ିବ, ତ ମୋର ସେ ବିଷୟରେ କିଛି ଆଇଡ଼ିଆ ବି ନଥିଲା। ଆଣ୍ଡ ଯେଉଁମାନଙ୍କୁ ମୁଁ ରେସ୍ପେକ୍ଟ କରୁଥିଲି ସେମାନେ ମୋତେ କହିଲେ ତୁ ଏବେ ପେମେଣ୍ଟ ବିଷୟରେ ଭାବିନି, କାମ କରିଚାଲ, ଯେତେବେଳେ ତୁ ତ ଟ୍ୟାଲେଣ୍ଟ ଦେଖେଇଦେବୁ ଲୋକ ଆକ୍ସେପ୍ଟ କରିବେ ତାପରେ ତୁ ତ ଭାଲ୍ୟୁ ବଢ଼େ ନିଜ ହିସାବରେ କହିପାରିବୁ, ତମର କେହି ଜଣେ ବୟଫ୍ରେଣ୍ଡ ଥିଲେ ତମ ଇଣ୍ଡଷ୍ଟ୍ରି ଆସିବା ପୂର୍ବରୁ, ଆଉ ଇଣ୍ଡଷ୍ଟ୍ରି ଆସିବା ପରେ ତମେ ତାଙ୍କୁ ଡିଚ୍ କରିଦେଲ, ଇଜ୍ ଇଟ୍ ଟ୍ରୁ? ନୋ, ମୁଁ ଡିଚ୍ କରେନି, ମୁଁ ଆଜି ପର୍ଯ୍ୟନ୍ତ କାହା ସହିତ ବି ସେମିତି କରିବାର ଭାବିବି ନାହିଁ, କିନ୍ତୁ ଏମିତି ସିଚୁଏସନ୍ କିଛି କ୍ରିଏଟ୍ ହେଇଛି ଯେଉଁଥିପାଇଁ କି ମୁଁ ନିଜେ ତାକୁ ଛାଡ଼ିଲି କି ଲେଟ୍ ଇଟ୍, ନେକ୍ସଟ ଦେଖାଯାଉ କ'ଣ ହେଉଛି ଫ୍ୟୁଚର, ଏବେ କାମ କ୍ୟାରିୟର କମିଟେଡ୍ ଅର୍ ସିଙ୍ଗଲ? ସିଙ୍ଗଲ। ଆଚ୍ଛା, ମାନେ ଲୋକ ଏବେ ସ୍ତୁତିକୁ ଲାଇନ୍ ମାରିପାରିବେ? ୟା, ଏମିତି ବି ବହୁତ ଲଭି ଲଭି ଆସୁଛି, ବହୁତ ଲଭି ଲଭି ଆସୁଛି। ଆଚ୍ଛା, ମାନେ ତମକୁ ଆକ୍ଚୁଆଲି ମାନେ କ'ଣ, ମାନେ ଯେତେବେଳେ ଜଣେ ଗୋଟେ ଝିଅ ଆକ୍ଟିଂ ଲାଇନ୍କୁ ଆସେ, ତାର ଲଭର୍ ହଉ, ତା ବୟଫ୍ରେଣ୍ଡ ହଉ, ତା ହଜବେଣ୍ଡ ହଉ, କେଉଁ ଜିନିଷଟାକୁ ସେମାନେ ସହି ପାରନ୍ତିନି, କେଉଁ ଜିନିଷରେ ଇଗୋଟା କ୍ଲାସ୍ ହୁଏ ବୋଲି ତମେ ଭାବ? ସେଇଠି ତାଙ୍କ ମେନ୍ ଇଗୋଟା ହିଁ ବେଶୀ ଲାଗେ, କାହିଁକିନା ଦିନ ରାତି ଝିଅ ବାହାରେ କାମ କରୁଛି, ଇନକମ୍ କରୁଛି, କେଉଁଠି ବାହାରକୁ ଗଲେ ଲୋକ ତାକୁ ଚିହ୍ନୁଛନ୍ତି, ସେଇଠି ତାକୁ ଲାଗେ କି ହଁ ଇଏ ମୋଠୁ ଅଧିକ କାମ କଲେ କାଳେ ସିଏ ମୋଠୁ ଆଗକୁ ପଳେଇବ, କାଳେ ସିଏ ମୋତେ ଅବେ କରିବନି, କାହିଁକିନା ଏଇଟା ତ ଆମ ଓଡ଼ିଆ ସଂସ୍କୃତି, କ'ଣ ଇଣ୍ଡିଆନ୍ ସଂସ୍କୃତିରେ ଆମର ଏଇଟା ଅଛି କି ସବୁବେଳେ ଆମେ ମେଲ୍ ମାନଙ୍କ ଉପରେ, ଯେମିତିକି ଆମ ଘରେ ମୋ ବାବା,
ବାବାଙ୍କୁ ଆମେ ସବୁ କଥା ଜଣଉ, ବାବା ଡିସାଇଡ଼ କରନ୍ତି କି ହ୍ୱାଟ ଏଭର, ସେମିତି ସେମାନେ ବି ସେୟା ଦେଖିଛନ୍ତି ବୋଲି ହିଁ ତାଙ୍କର ଅଛି ନା, କି ଆମ ବାବାଙ୍କ ପାଖେ ବାବାଙ୍କ କଥା ମାମା ଶୁଣୁଛନ୍ତି, ଦେଟ୍ ମିନ୍ ମୋ ୱାଇଫ୍ ଯିଏ ଆସିବ ସିଏ ବି ମୋ କଥା ଶୁଣିବ ଏଣ୍ଡ ମୋ କଥାରେ ଚାଲିବା ପାଇଁ ପଡିବ। ବଟ୍ ଏବେ ଟାଇମ୍ ଚେଞ୍ଜ ହେଇସାରିଲାଣି, ବହୁତ କିଛି ଚେଞ୍ଜ ହେଲାଣି, ବହୁତ। ହଁ, ତ ମୁଁ ବି ଏବେ ସେଇ ହିସାବରେ ଅଛି ଯେଉଁଠି ମୋତେ ଡାଉନ୍ ହେଇକି ରହିବା ପାଇଁ ପଡ଼ିବନି, ମୋ ପ୍ରଫେସନ୍କୁ ବି ସେ ଆକ୍ସେପ୍ଟ କରୁଥିବ, ମୋତେ ଆକ୍ସେପ୍ଟ କରୁଥିବ, ମୁଁ ଯେମିତି ଏବେ ବଞ୍ଚୁଛି ସେମିତି ବାହାଘର ପରେ ବି ରିଲେସନ୍ସିପ୍ ପରେ ବି ବଞ୍ଚିପାରିବି, ସେଇଥିପାଇଁ ୱେଟ୍ କରିବି। ତମକୁ ଦେଖିଲେ ଲାଗେ କି ୱା ବୋଲ୍ଡ କାଇଣ୍ଡ ଅଫ୍ ଗର୍ଲ, ମାନେ ନଟ୍ ଇଭେନ୍ ଫର୍ ଓନ୍ଲି ଫର୍ ଡ୍ରେସ୍, ମାନେ ଗୋଟେ ମେଣ୍ଟାଲି, ମାନେ ତମ ଇମୋସନାଲି ବି ତମେ ବହୁତ ନିଜକୁ ବହୁତ ବୋଲ୍ଡ ୱେରେ କ୍ୟାରି କର। ତ ଯେତେବେଳେ ତମକୁ ଲାଗେ କି ତମେ ତମ ଯେଉଁ ବୋଲ୍ଡନେସ୍ ପାଇଁ ତମକୁ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ଯେଉଁ ଜିନିଷ ପାଇଁ ତମେ ବହୁତ ରିଗ୍ରେଟ୍ କରିଛ ତମ କରିଅର୍ରେ ହଉ ୟା ତମ ପର୍ସନାଲ ଲାଇଫ୍ରେ ହଉ? ମୁଁ ଏବେ ପ୍ରୋଜେକ୍ଟ ଯେଉଁ ଛାଡ଼ିଲି ସେଲ୍ଫ ରେସ୍ପେକ୍ଟ ପାଇଁ, ତାପରେ ମୁଁ ବହୁତ ରିଗ୍ରେଟ୍ କରିଛି। ମୁଁ ବହୁତ ଥର ଭାବିଛି ଯେଉଁଟା କଲି ଠିକ୍ କଲି ୟା ଭୁଲ କଲି, କାହିଁକିନା ସେଇ ଟାଇମ୍ରେ ମୋତେ ବହୁତ ଖରାପ ଲାଗିଥିଲା ବହୁତ ସାରା ଜିନିଷ, ବିହେଭିଅର କଥାବାର୍ତ୍ତା, ମ୍ୟାନେଜର କଥାବାର୍ତ୍ତା, ତ ମୋତେ ଭଲ ଲାଗିନଥିଲା ବହୁତ ମାତ୍ରାରେ, ଅପସେଟ୍ ବହୁତ ଟାଇମ୍ ପର୍ଯ୍ୟନ୍ତ ରହିଲି, ପାଖାପାଖି 10-12 ଦିନ ମୁଁ କଣ୍ଟିନ୍ୟୁ ଏମିତି ରହିଲି। ଇଭେନ୍ ସେଇ ଇନ୍ସିଡ଼େଣ୍ଟ ପାଇଁ ମୋତେ ଆଉ ଗୋଟେ ପ୍ରୋଜେକ୍ଟ ବି ଅଫର୍ ଥିଲା, ବଟ୍ ସେଇ ଇନ୍ସିଡ଼େଣ୍ଟ ପାଇଁ ହିଁ ସେମାନେ ବହୁତ ଟ୍ରାଏ କଲେ ମୋତେ ସେଇ ପ୍ରୋଜେକ୍ଟ ନେବା ପାଇଁ, ବଟ୍ ପ୍ରୋବ୍ଲେମ୍ ତ କ୍ରିଏଟ୍ ହେଇସାରିଥିଲା ଅଲରେଡ଼ି, ଇଗୋ ହର୍ଟ ହେଇସାରିଥିଲା ଅନ୍ୟମାନଙ୍କର, ତ ସେଥିପାଇଁ ସେଟା ବି ଗଲା। ସେତେବେଳେ ମୁଁ ଭାବିଲି ମୁଁ କିଛି ଭୁଲ କରିଦେଲି କି, ମୋ ନିଜ ସେଲ୍ଫ ରେସ୍ପେକ୍ଟ ପାଇଁ, ମୋ ନିଜ ପାଇଁ ମୁଁ ଯେଉଁ ଡିସାଇଡ଼ ଯାହା ବି ଡିସିଜନ୍ଟା ନେଲି ସେଟା କିଛି ଭୁଲ ହେଲା କି, ଇଭେନ୍ ଆଜି ପର୍ଯ୍ୟନ୍ତ ଆଇ ଡୋଣ୍ଟ ନୋ। ଆଚ୍ଛା ହିତେଶା, ତମେ ଏ ଲାଇନ୍ରେ ଆସିସାରିଲଣି, ଗୋଟେ ସିରିଏଲ୍ କରିସାରିଲଣି, ଯେତେବେଳେ ତମେ ସିରିଏଲ୍ କରୁଥିଲ ବହୁତ ଲୋକ ଏଇଆ କହୁଥିଲେ କି ହିତେଶା ତା ହିରୋକୁ ଡେଟ୍ କରୁଛି, ପୁଣି କେତେବେଳେ କହିଲେ ହିତେଶା ତା ହିରୋ ସାଙ୍ଗରେ ବହୁତ ଫାଇଟ୍ କରୁଛି, ତ କୋଉଟା ଆକ୍ଚୁଆଲି ଟ୍ରୁ ଥିଲା? ବହୁତ ଫାଇଟ୍ କରୁଛୁ, ଡେଟ୍ କରୁନଥିଲ? ଡେଟ୍ ବହୁତ ଦୂର କଥା, ଆମେ ଏମିତି ସାଙ୍ଗରେ ସାଇଡ଼ ବସି ଖାଉ ବି ନାଉ, ମତଲବ ଯଦି ମୁଁ ଖାଉଥିବି କିଛି ସେ ନିହାତି ମୋ ଥାଳିରୁ କିଛି ନା କିଛି ଉଠେଇକି ନବ, ତାପରେ ଝଗଡ଼ା ଷ୍ଟାର୍ଟ, ତୁ ଯାଉନୁ ତୁ ଖାଇବୁ ଏମିତି ଏମିତି କହିକି ଲାଗିଯିବ। ଆମେ ଟମ୍ ଆଣ୍ଡ ଜେରି ବାଲା ଫାଇଟ୍ ଆମର ସବୁବେଳେ ଲାଗିଥିଲା। ଓକେ, ତ ଯଦି ରୋମାଣ୍ଟିକ ସିନ୍ ହଉଥିଲା ସେତେବେଳେ ତମେ କଥା ହଉଥିଲ ନା ନାଇଁ? ଆମେ ଝଗଡ଼ା ଲାଗିଥିଲୁ ଗୋଟେ ଥର, ଇଭେନ୍ ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା, ମାନେ ହାତ ଉଠାଉଠି ପାଇଁ ଯାଇଥିଲୁ, ଆମକୁ ଅଟକେଇ ଦେଲେ, ତାପରେ ଆମର ସିନ୍ ଅଛି, ସିଏ ମତେ ଗୋଟେ କଣ ମଡି ମଡି କଣ ଗୋଟେ କହିଦେଲା, ମୁଁ ସେ କଥା ପାଇଁ ଚିଡ଼ିଗଲି। ନା ମୋଟି କହିଲା, କହିଲି ତୁ ମୋଟି ଅଛୁ, ମୁଁ କହିଲି ପାଗଳ ତୁ ପାଗଳ, ଝିଅମାନଙ୍କୁ ଜମା ମୋଟି କହିବା କଥା ନୁହେଁ, ସେ ମୋତେ ମୋଟି କହିଦେଇଥିଲା, ମୁଁ ଚିଡ଼ି ଯାଇଥିଲି, ତ ସେଇଠୁ ଝଗଡ଼ା ଗୋଟେ ହେଇଗଲା, ହାତ ଉଠାଉଠି ପାଇଁ ଯାଇଥିଲୁ, ବଟ୍ ଆମକୁ ଅଟକେଇ ଦେଲା। ତାପରେ ସିନ୍ ଅଛି, ମାନେ ମୁଁ ଛିଡ଼ା ହେଇଛି, ସିଏ ମୋତେ ହକ କରି କହୁଛି ସ୍ତୁତି ଆଇ ଲଭ୍ ୟୁ ସୋ ମଚ୍, ତାପରେ ଆମେ ଦୁଇ ଜଣ ହସୁଛୁ ସାମ୍ନାସାମ୍ନି ଛିଡ଼ା ହେଇକି, ତାପରେ ଆମେ ସଟ୍ ଆଉଟ୍ ହେଇଗଲା, ଶୁଣ ଜମା ହସୁନି ସିରିୟସ୍, ଆମକୁ ପୁଣି ଏପଟେ ଗାଳି ପଡ଼ୁଛି ନା, ଏବେ ଝଗଡ଼ା ଲାଗୁଥିଲୁ ଏବେ ଛିଡ଼ା ହେଇକି ହସୁଛ, ସରି ମୁଁ ହସୁ ଲାଗୁଛି କ'ଣ କରିବା। ତମେ ମାନେ ହଁ ତମକୁ ଲୋକ ସ୍କ୍ରିନ୍ରେ ବହୁତ ଶାଢ଼ୀ ବହୁତ ବହୁ ଇଏରେ ଦେଖିଛନ୍ତି, ବଟ୍ ତମ ରିଅଲ ଲାଇଫ୍ରେ ବହୁତ ଚୁଲବୁଲି, ମାନେ ଗୋଟେ ଜଲି କାଇଣ୍ଡର ଝିଅ, ତମେ ସକ୍ସେସ୍ ପାଇଁ କେତେ ସର୍ଟକଟ୍ ନେଇପାରିବ? ନୋ, ମୁଁ ଲଙ୍ଗ କଟ୍ ନେବା ପାଇଁ ବେଟର ଭାବିବି, କାହିଁକିନା ଲଙ୍ଗ ଟର୍ମରେ ଯେଉଁଟା ହୁଏ ସେଇଟା ସବୁଠାରେ ସବୁବେଳେ ପରଫେକ୍ଟ ହିଁ ହୁଏ, ଯେଉଁଟା ସର୍ଟକଟ୍ ଥାଏ ସେ ସେତେ ଜଲ୍ଦି ଆସନ୍ତି ସେତେ ଜଲ୍ଦି ଗାୟବ ହେଇଯାଆନ୍ତି। ଆଚ୍ଛା, ଯଦି ତମକୁ ଗୋଟେ ଭଲ କାମ ମିଳିଲା କିନ୍ତୁ ସେଥିରେ ତମକୁ ଟିକେ ହଦରୁ ଅଧିକ ଏକ୍ସପୋଜ୍ କରିବା ପାଇଁ ପଡ଼ିବ, ବିକଜ୍ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ଏକ୍ସପୋଜ୍ ଧୀରେ ଧୀରେ ଝିଅମାନେ କଲେଣି, ତ ସେ ବହୁତ ଗୁଡ଼ାଏ ସିନ୍ସ ରହୁ, ଯଦି ତମକୁ ସେମିତି କିଛି ସିନ୍ସ ମିଳେ ତାହେଲେ ତମ ଡିସିଜନ୍ କ'ଣ ହେବ? ଆଜି ବି ମୋତେ ବହୁତ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ହଉ ୟା ୱେବ୍ ସିରିଜ୍ ପାଇଁ ଯେତେବେଳେ ବି କଲ୍ ଆସେ ସେତେବେଳେ ମୁଁ ନିଜ ଆଡ଼ୁ କୁହେ କି ମୁଁ ଏକ୍ସପୋଜ୍ ବାଲା ସିନ୍ କରିବିନି, ଏଇଥିପାଇଁ କି ମୁଁ ଜାଣିଛି ମୋତେ ସିରିଏଲ୍ରେ ଆଉ ଥରେ ଯିବାର ଅଛି ଆଣ୍ଡ ମୁଁ ସିରିଏଲ୍ ଲାଇନ୍ରେ ହିଁ ମୁଁ କ୍ୟାରିୟର୍ ବନେଇବା ପାଇଁ ଚାହୁଁଛି, କାହିଁକିନା ମୁଁ ସେଥିରେ କମ୍ଫର୍ଟେବୁଲ୍ ଅଛି। ନଟ୍ ଇଭିନ୍ ଫିଲ୍ମ? ହଁ, ଫିଲ୍ମରେ ବି ଇଚ୍ଛା ଅଛି କିନ୍ତୁ ବୋଲ୍ଡ ବାଲା ସିନ୍ ନୁହଁ, କାହିଁକିନା ଯେଉଁ ଲୋକଙ୍କର କନସେପ୍ଟ ଅଛି ନା କି ଗୋଟେ ଝିଅ ସର୍ଟସ୍ ପିନ୍ଧିଲେ ହିଁ ସେକ୍ସି ଦେଖାଯିବ, ସେଟା ରଙ୍ଗ କନସେପ୍ଟ। ଇଭେନ୍ ଆଜି ବି ଦେଖନ୍ତୁ ମୁଁ ଫୁଲ୍ ହିଁ ସବୁ ପିନ୍ଧିଛି, ମୁଁ କେଉଁ ଆଙ୍ଗେଲ୍ରୁ ଭଲ ଦେଖାଯାଉନି ଆଉ ବୋଲ୍ଡ ଦେଖାଯାଉନି। ବଟ୍ ତମେ ସର୍ଟ ତମକୁ ବହୁତ ପସନ୍ଦ? ହଁ ହଁ, ମୋତେ ବହୁତ ପସନ୍ଦ, କିନ୍ତୁ ସର୍ଟସ୍ ପସନ୍ଦ ମତଲବ ଏତିକି, ଆଉ ତାଠୁ ତଳକୁ ନୁହଁ। ଯେଉଁ ଟାଇପ୍ର ବୋଲ୍ଡ ସିନ୍ ଏବେ ହେଉଛି
ମୋତେ ସେସବୁ ଅନକମ୍ଫର୍ଟେବୁଲ ଲାଗେ, ଆଇ ଏମ୍ ନଟ୍ କମ୍ଫର୍ଟେବୁଲ, ମୋତେ ଦେଖିବା ପାଇଁ ଭଲ ଲାଗେ ବଟ୍ ଆଇ ଏମ୍ ନଟ୍ କରିବା ପାଇଁ ନୁହଁ। ଆଚ୍ଛା ହିତେଶା, ଗୋଟେ କଥା କହ, ଏବେ ତମେ ଲାଇଫକୁ କୋଉ ୱେରେ ଡିଫାଇନ୍ କରୁଛ? ଏବେ ପ୍ରେଜେଣ୍ଟକୁ ଏନ୍ଜୟ କର, ଦାଟ୍ସ ଇଟ୍। ହ୍ୱାଟ୍ ଆବାଉଟ୍ ଦ ଫ୍ୟୁଚର ଆଣ୍ଡ ଦ ପାଷ୍ଟ? ଫ୍ୟୁଚର ଯାହା ହବା କଥା ହବ, ସେଥିରେ ନା ସେଟା ଆମ ହାତରେ ଅଛି ନା କିଛି ବି ଆମେ କରିପାରିବୁ। ଏବେ ମୋ ପାଖରେ ଯେତିକି ଫାଙ୍କା ଟାଇମ୍ ଅଛି, ନିଜ ଗ୍ରୁମିଙ୍ଗ ଉପରେ ଧ୍ୟାନ ଦେବାଟା ହେଉଛି ସବୁଠାରୁ ବେଷ୍ଟ କାମ ମୋ ପାଇଁ ଏବେକା ପାଇଁ। ସୋ ମୁଁ ସେଇଆ ହିଁ କରୁଛି, ପ୍ରେଜେଣ୍ଟର ୟୁଟିଲାଇଜ୍, ଦାଟ୍ସ ଇଟ୍। ଆଚ୍ଛା, ଏବେ ବହୁତ ଗୁଡ଼େ ଝିଅ ଆସୁଛନ୍ତି ଟିଭିକୁ ଅଥବା ଫିଲ୍ମକୁ, ବଟ୍ ସେମାନେ ସର୍ଭାଇଭ୍ କରିପାରୁନାହାନ୍ତି। କିଛି ଗୋଟେ ସିରିଏଲ୍ରେ କିଛି ମାସ ବିତେଇଲା ପରେ ସେମାନେ ଗାୟବ ହେଇଯାଉଛନ୍ତି, ୟା ତାଙ୍କୁ କାଢ଼ି ଦିଆଯାଉଛି, ୟା ଗୋଟେ ସିରିଏଲ୍ ପରେ ତାଙ୍କର ମାନେ ସେ ଯେଉଁ ଜିନିଷଟା ଆଉ ରହୁନି, ସେମାନେ ଆକ୍ଟିଂ ଲାଇନ୍ରେ ଏତେ କଣ୍ଟିନ୍ୟୁ କରିପାରୁନାହାନ୍ତି। ତମକୁ କ'ଣ ଲାଗୁଛି, ହ୍ୱାଟ୍ ଇଜ୍ ଦ ରିଜନ୍? ସର୍ଟକଟ୍ ନେବା ତରିକା। ୱାଓ, କେଉଁ ୱେରେ ତମେ ଡିଫାଇନ୍ କରୁଛ ସର୍ଟକଟ୍ ମିନ୍ସ ୱାଟ୍? ତମେ ବି ବହୁତ ଭଲସେ ଜାଣିଛ, ସେଥିରେ ମୋର କିଛି କହିବାର ନାହିଁ। ତମକୁ ଲାଗୁଛି କି ଏବେକା ଝିଅମାନେ ସର୍ଟକଟ୍କୁ ଅଧିକା ମହତ୍ତ୍ୱ ଦେଉଛନ୍ତି ମୋର ଦ୍ୟାନ୍ ଟ୍ୟାଲେଣ୍ଟ? ଏକ୍ଜାକ୍ଟଲି, ମୁଁ ଯେତିକି ମାର୍କ କରିଛି, ଇଭେନ୍ ମୁଁ ବହୁତ ଅବଜର୍ଭ କରେ, ଅବଜର୍ଭ କରିବା ଭିତରେ ମୁଁ ଯେତିକି ଦେଖିଛି, ସେମାନେ ସର୍ଟକଟ୍ ନେବା ପାଇଁ ଟ୍ରାଏ କରନ୍ତି। ଯଦି କ୍ଲିକ୍ କରିଗଲା ତାହେଲେ ବହୁତ ଭଲ, ଦେଟ୍ ଯେଉଁ ପର୍ସନ୍ ପାଇଁ ସେ ଆଗକୁ ଗଲେ ସେ ବହୁତ ଭଲ। ଯଦି କ୍ଲିକ୍ ନ କଲା ତାହେଲେ ବାଉନ୍ସ ହେଇକି ତାଙ୍କ ଉପରେ ଇଲଜାମ୍ଟା ଆସିଯାଏ, ତାହେଲେ ସେମାନେ କୁହନ୍ତି କି ମୋ ସହିତ ଏଇଆ ହେଲା, ମୋ ସହିତ ସେଇଆ ହେଲା। ବଟ୍ ମୋ କହିବା କଥା, ହାତର ପାଞ୍ଚଟା ଆଙ୍ଗୁଳି ସମାନ ନୁହଁ। ଯଦି ମୁଁ ବି ନ୍ୟୁ କମର୍, ମୁଁ ଆଉଟସାଇଡର୍, ମୁଁ ଛୋଟ ସିଟିରୁ ଆସିକି ଏଇ ଜାଗାରେ ପହଞ୍ଚିଲି, ତ ଯଦି ମୋ ସହିତ ସେମିତି କିଛି ହେଇପାରିଲାନି ତାହେଲେ ତମ ସହିତ କ'ଣ ପାଇଁ ହବ? ଯଦି ନିଜେ ଠିକ୍ ଅଛ, ଅଫର୍ ପାଇଛି, ମୁଁ ନିଜେ ଠିକ୍ ଅଛି, ଅଫର୍ ସେମିତି ବହୁତ ଅଛି, ବଟ୍ ମୁଁ ନିଜେ ଠିକ୍ ଅଛି। ସୋ ଏତେ ପର୍ଯ୍ୟନ୍ତ ମୁଁ ବି ଲାଇନ୍ରେ ଅଛି। ଆଚ୍ଛା, ତମକୁ ତମେ କେବେ ଭାବିଛ କି ଯଦି କୋଉ ହିରୋଟା ବାହା ହେଇନଥାନ୍ତା, ୟା ମାନେ ତାର ମ୍ୟାରେଜ୍ ହେଇନଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା, ମୁଁ ଟିକେ ସେଟିଂ ମେଟିଂ କରିପାରିଥାନ୍ତି, ମାନେ ଫିଲ୍ମରେ ହଉ ୟା ସିରିଏଲ୍ରେ ହଉ? ସୁଭାଶିଷ ଶର୍ମା ମୋ ପାପା, ସରି ପାପା, ମାନେ ବାପା ଗଲା ପଡ଼ିବ, ମାନେ ନାହିଁ ଆକ୍ଚୁଆଲି କହିଗଲେ ଯେତେବେଳେ ମୁଁ ସିରିଏଲ୍ରେ ତମ ବାପା ହେଇଥିଲେ, ହଁ ଯେତେବେଳେ ମାନେ ମୁଁ ଇଣ୍ଡଷ୍ଟ୍ରି ଆସିନଥିଲି ସେଇ ଟାଇମ୍ରେ, ମୁଁ କଲେଜରେ ପଢ଼ୁଥିଲି, ମୁଁ ବହୁତ ପସନ୍ଦ କରେ, ମାନେ ସିଏ ମୋ କ୍ରଶ ଥିଲେ। ଯେତେବେଳେ ଫାର୍ଷ୍ଟ ସିନ୍ ଯେତେବେଳେ ଆମ ସିରିଏଲ୍ ଷ୍ଟାର୍ଟ ହେଲା, ସିଏ ମୋ ପାପା କ୍ୟାରେକ୍ଟର କରୁଥିଲେ, ମୋର ଏବେ ବି ମନେ ଅଛି, ପ୍ରଥମ ସିନ୍ ପାପା କୋମାରେ ପଡ଼ିଛନ୍ତି, ମୁଁ ଫୋର୍ହେଡ୍ରେ ଗୋଟେ କିସ୍ କରିବାର ଅଛି, ମାନେ ଏଇ ଯେ ବେଟି, ତ ମୁଁ ଗଲେ ମୋତେ ସାର୍ କହୁଛନ୍ତି କିସ୍ କରୁନୁ ଫୋର୍ହେଡ୍ରେ, ଯାହାକୁ ମୁଁ ଓନ୍ଲି ଫୋନ୍ ଆଣ୍ଡ ଟିଭିରେ ଦେଖୁଥିଲି, ସେ ମୋ କ୍ରଶ ଥିଲା, ସଡନ୍ଲି ମୋ ଆଗରେ ଆଣ୍ଡ ଫର୍ଷ୍ଟ ସିନ୍ ରେ ମୁଁ ତାଙ୍କୁ ଫୋର୍ହେଡ୍ରେ ବାପ ଝିଅ ହିସାବରେ କିସ୍ କରିବି, ମୋ ମୁଣ୍ଡ ଖରାପ ଥିଲା। ତାପରେ କଲି ଆସିକି ପୁଣି ମୋ ବେଷ୍ଟ ଫ୍ରେଣ୍ଡକୁ ଜାରି ଶୁଣ, ମୁଁ ସୁଭାଷୀ ଶର୍ମାକୁ ଫୋର୍ହେଡ୍ରେ କିସ୍ କଲି, ସେ କିନ୍ତୁ ବାପ ଝିଅ ହିସାବରେ କହିଲେ ଆମେ ବାପା ହିସାବରେ ଦେଖ। ତାପରେ ଧୀରେ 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 ସେ ଫିଲ୍ଟା ଆସିଲା, କାହିଁକି ନା ମଣ୍ଟୁ ପାପା ବହୁତ ବହୁତ ବଢ଼ିଆ ଗାଇଡ୍ ଥିଲେ ମୋ ପାଇଁ, ଆଣ୍ଡ ମୋତେ ସବୁ କଥାରେ ସେ ସପୋର୍ଟ କରନ୍ତି, କୁହନ୍ତି ଯେତେ ଅଧିକା ଟେକ୍ ଗଲେ। ଫିଲ୍ମରେ ତମର କିଏ କ୍ରାଶ? ଫିଲ୍ମରେ ଅନୁଭବ ମହାନ୍ତି। ହିତେଶା, ତମେ ଫିଲ୍ମକୁ ନେଇକି ମାନେ ଓଡ଼ିଶାର ଯେଉଁ ଟିଭି ଆଉ ଫିଲ୍ମର ଯେଉଁ ଗୋଟେ ବାଲାନ୍ସ ଅଛି, ମୋଷ୍ଟଲି ଆମର ବହୁତ ଗୁଡ଼ିଏ କମ୍ ଟିଭି ହିରୋଇନ୍ ଅଛନ୍ତି ଯେଉଁମାନେ ଫିଲ୍ମରେ ବି ହିରୋଇନ୍ ହେଇଛନ୍ତି, ତ ତମକୁ ଲାଗୁଛି କାହିଁକି ଟିଭି ଷ୍ଟାର୍ ମାନେ ଫିଲ୍ମରେ ଚାଲିପାରନ୍ତିନି ୟା ତାଙ୍କୁ ନିଅନ୍ତିନି ଲୋକ? ଫାର୍ଷ୍ଟ, ଆଜିକାଲି ସମସ୍ତଙ୍କୁ ଫିଲ୍ମରେ ନ୍ୟୁ ଫେସ୍ ଦରକାର, ଆଜିକାଲି ଅଡିସନ୍ କରୁଛନ୍ତି, ନ୍ୟୁ ଫେସ୍ ନେଉଛନ୍ତି। ମୁଁ ତ କେବେ ଟ୍ରାଏ କରିନି, କିନ୍ତୁ ମୁଁ ଯେତିକି ଜାଣିପାରୁଛି ସେମାନେ ମାନେ ଫିଲ୍ମ ମେକର୍ ମାନେ ବି ଏହା କୁହନ୍ତି, ତମକୁ ତ 3 ବର୍ଷ ହେଲାଣି ଦେଖିଛନ୍ତି, ତମେ ଏବେ ସିରିଏଲ୍ ସରିଲେ ତମେ ଏବେ ମୁଭିରେ ଆସିଲେ ବି ତମେ ସାଇଡ୍ କ୍ୟାରେକ୍ଟର କର, ବେଟର୍ ହବ। ଯଦି ଲିଡ୍ରେ କରୁଛ ଏତେ ପପୁଲାରିଟି ମିଳିବନି, କାହିଁକି ନା ଲୋକ ତ ତମକୁ ଡେଲି ଟିଭିରେ ଦେଖୁଥିଲେ ୱାନ୍ ଟାଇମ୍ ଅଫ୍। ମୁଁ ସେୟା ଭାବେନି, ମୁଁ ରିଏଲ୍ ଟ୍ୟାଲେଣ୍ଟକୁ କଦର କରେ, ଯଦି ମୁଁ ସେତିକି କ୍ୟାପେବୁଲ ଅଛି, ଯେବେ ମୁଁ ହେଇଯିବି ସେତିକି, ସେବେ ଯାଇକି ମୁଁ ଫିଲ୍ମରେ ଟ୍ରାଏ କରିବି। ଯେତେ ପର୍ଯ୍ୟନ୍ତ ମୁଁ ସେତିକି କ୍ୟାପେବୁଲ ହେଇନି ସେତେ ପର୍ଯ୍ୟନ୍ତ ମୁଁ ଫିଲ୍ମରେ ଟ୍ରାଏ କରିବି ନାହିଁ। ଆଣ୍ଡ ଯେଉଁ ସିରିଏଲ୍ ଆଉ ଫିଲ୍ମକୁ ଯିବାର ଯେଉଁ ଜର୍ଣ୍ଣିଟା ଅଛି ନା, ସେ ଟାଇମ୍ ଭିତରେ ମୁଁ ମୋ ନିଜ ଲୁକ୍ ଚେଞ୍ଜ କରିବି,
ଏମିତି ଲୁକ୍ ଚେଞ୍ଜ କରିବି ଯେଉଁଥିପାଇଁ କି ଲୋକ ରେକଗ୍ନାଇଜ୍ କରିବା ପୂର୍ବରୁ ପାଞ୍ଚ ଥର ଭାବିବେ କି ଇଏ ସେଇ ଝିଅ ଅଛି ଫିଲ୍ମରେ ଆସିକି ଟ୍ରାଏ କରିଛି ଏଣ୍ଡ ଫିଲ୍ମକୁ ହିଟ୍ କରିଛି ଦିମାଗ ହେ ଯେତେବେଳେ ଜଣେ ଫେମ୍ ପାଏ ସେ ଫେମ୍ ସହିତ କିଛି ରେସ୍ପନ୍ସିବିଲିଟି ବି ଆସେ ତ ତମକୁ ଲାଗୁଛି ଗୋଟେ ସେଲିବ୍ରିଟି ହେବା ପରେ ତମକୁ କେଉଁ କେଉଁ ଜିନିଷରେ ରେସ୍ପନ୍ସିବଲ ହେବା ପାଇଁ ପଡ଼ିଛି ହଁ ରେସ୍ପନ୍ସିବଲ ହେବା ପାଇଁ ପଡ଼େ ଯେମିତିକି ଯେତେବେଳେ ମୁଁ କଲେଜରେ ଥିଲି ସେଇ ଟାଇମ୍ କଥା କହୁଛି ଆମେ ନର୍ମାଲି କ'ଣ କଲେଜ ଫ୍ରେଣ୍ଡ ଅଛୁ ରାସ୍ତାରେ ଛିଡ଼ା ହେଇଯିବୁ ଗୁପଚୁପ ଗୁପଚୁପ ଖାଇବୁ ବହୁତ ମସ୍ତି କରିବୁ ମତଲବ ବହୁତ ଜୋରସେ ହସିବା ଆଉ ମାରପିଟ ମାନେ ଏମିତି ବାଡ଼ାବାଡ଼ି ନହେଲେ ଏମିତି କଲେଜ ଟାଇମ୍ରେ ସାଇକେଲ ରଖିଦେଇକି ଆମେ ଦୌଡ଼ାଦୌଡ଼ି ବି କରୁଥିଲୁ ବହୁତ ଦିନ ପର୍ଯ୍ୟନ୍ତ ଗ୍ରୁପରେ ବି କରୁଥିଲୁ ତ ସେଇସବୁ ଯେଉଁ ଥିଲା ସେସବୁ ଏବେ କରିପାରୁନୁ କାହିଁକିନା ଲୋକ ଚିହ୍ନିଛନ୍ତି ଇଭେନ୍ ମାର୍କେଟକୁ ଯଦି ପରିବା କିଣିବା ବି ଯାଉଥିଲେ ଲୋକ ଦେଖିନେଇଥି ତା ସହିତ ଗୋଟେ ରେସ୍ପନ୍ସିବିଲିଟି ବି ଆସେ ଯେଉଁଟାକି ଯେମିତି ସବେ ଭାଇ ଯେମିତି ତାଙ୍କ ଗୋଟେ ରେସ୍ପନ୍ସିବିଲିଟି ସମ୍ଭାଳୁଛନ୍ତି ସୋସାଇଟିକୁ ହେଲ୍ପ କରିକି ସେମିତି ତମେ କ'ଣ ଭାବିଛ ତମ ନିଜ ହାର୍ଟରୁ କ'ଣ ଆସୁଛି କ'ଣ ଆଇ ଆମ୍ ରେସ୍ପନ୍ସିବଲ ଫର୍ ଦ୍ୟାଟ୍ ମୁଁ ମୋର ବହୁତ ଇଚ୍ଛା ଅଛି ମୁଁ ଜାଣିଛି ଏବେ ଅନାଥ ଆଶ୍ରମ ଆଉ ବୃଦ୍ଧାଶ୍ରମ ଭିତରେ ବହୁତ ପ୍ରୋବ୍ଲେମ୍ ଚାଲିଛି ମୋର ବହୁତ ଇଚ୍ଛା ଅଛି ମୁଁ ସେତିକି ଯଦି କାବିଲ ହେଇପାରେ ଫ୍ୟୁଚର୍ରେ ତାହେଲେ ଡେଫିନେଟଲି ମୁଁ ଗୋଟେ ବୃଦ୍ଧାଶ୍ରମ ଆଣ୍ଡ ଅନାଥ ଆଶ୍ରମ ଗୋଟିଏ ଜାଗାରେ ବନେଇବି ଯେଉଁଠି ବୃଦ୍ଧାଶ୍ରମରେ ତାଙ୍କ ପିଲାମାନଙ୍କୁ ବୃଦ୍ଧମାନେ ମିସ୍ କରିବେନି ଆଉ ଅନାଥ ଆଶ୍ରମରେ ସେମାନେ ଭାବିବେନି କି ତାଙ୍କର ବାପା ମା ନାହାନ୍ତି ସେଇଠି କମ୍ବିନେସନ ହେଇଯିବ ସେମାନଙ୍କର ସେମାନେ ନିଜେ ନିଜ ବାପା ମାଙ୍କର କମି ପୁରା ପାଇଯିବେ ଆଉ ଯୋଉ ବାପା ମା ମାନେ ଅଲରେଡି ଘରୁ ଆସିକି ସେଇ ଜାଗାରେ ଥିବେ ସେମାନେ ପିଲାଙ୍କୁ ଦେଖିପାରିବେ ତମେ ତାଙ୍କୁ କ'ଣ କହିବ କ'ଣ ମେସେଜ୍ ଦେବ କ'ଣ ତାଙ୍କୁ ଗୁଡ୍ ୱିଶେସ୍ ଦେବ ତାଙ୍କୁ ମୁଁ କ'ଣ ଗୁଡ୍ ୱିଶେସ୍ ଦେବି ସେମାନେ ତ ମୋତେ ଏତେ ଗୁଡ୍ ୱିଶେସ୍ ଦିଅନ୍ତି କହିବାର ନାହିଁ ସେଇମାନଙ୍କ ପାଇଁ ମୁଁ ଆଜି ଏଇଠି ଅଛି ଯଦି ସେମାନେ ସେତିକି ଭଲ ପାଇବା ଦେଇନଥାନ୍ତେ ସେତିକି ରେସ୍ପଣ୍ଡ ଦେଇନଥାନ୍ତେ ତାହେଲେ ଆଜି ମୁଁ ଏଇ ଜାଗା ନଥାନ୍ତି ତ ସେମାନଙ୍କୁ ବହୁତ ବହୁତ ନମସ୍କାର ଆଉ ବହୁତ ଧନ୍ୟବାଦ ଆଉ ଆଗକୁ ବି ଏମିତି ବ୍ଲେସିଂ ଦେଇଥିଲେ ମୁଁ ମେ ବି ଆହୁରି ଆଗକୁ ଯିବି ଆଣ୍ଡ ଡେଫିନେଟଲି କିଛି ନା କିଛି କରିବି ଓ ସୋ ସୁଇଟ୍ ଅଫ୍ ୟୁ ଥ୍ୟାଙ୍କ ୟୁ ହିତେ ସାର୍ ଆମ ସହିତ ଆସିଲ ମୋ ସୋରେ ଏତେ କଥା ସେୟାର କଲ ଆଣ୍ଡ ୟୁ ନୋ ବହୁତ କଥା ଯେଉଁଟାକି ହୁଏତ ବହୁତ କମ୍ ଲୋକ ସେ ଜିନିଷ ସେୟାର କରନ୍ତି ତମେ ସେଇଟା ସେୟାର କଲ ସୋ ଥ୍ୟାଙ୍କ ୟୁ ଫର୍ ଦ୍ୟାଟ ଲୋକ ବହୁତ କିଛି ଇନସ୍ପାୟାର ହେବେ ଆଉ ବହୁତ ଲୋକ କିଛି ରିଅଲାଇଜ୍ ବି କରିବେ ସୋ ଥ୍ୟାଙ୍କ ୟୁ ଫର୍ ଦ୍ୟାଟ ଥ୍ୟାଙ୍କ ୟୁ